बाबा ମୁଁ ଗୋଟେ ଝିଅକୁ ଭଲ ପାଉଛି ତାକୁ ବାହା ହେବାକୁ ଚାହୁଁଛି। ଭଲ ପାଇଲାଣି ଯେତେବେଳେ ପାନେ ଦବାକୁ ପଡ଼ିବ। ଦଉଛି ତତେ ଆଜି ବହୁତ ମୋ ହାତରୁ ଖାଲି। କଣ କହିଲୁ କଳାକାର? ଭଲ ପାଉଛୁ? 5 ଟଙ୍କା ରୋଜଗାର କରି ଦେଖା। ମୁଁ ସେ ଝିଅ ସହିତ ବାହାଘର କରିଦେବି। ଆରେ ଖଣ୍ଡିଏ ଚାକିରି ତ କର। ମୁଁ ସେ ଚାକିରି ଫାକିରି କରିପାରିବିନି ବାପା। ମୋର ଚାକିରି କରିବା କଣ ଦରକାର? ତମେ ଚାକିରି ଯେତିକି ଟଙ୍କା ପାଉଛ ସେତିକିରେ ମୋର ହେଇଯିବ। ହଇରେ ନିଜେ ଖଣ୍ଡେ ଚାକିରି କରିକି ଦେଖ। ତ ଦେଖୁଛୁ ତୋ ସାଙ୍ଗମାନେ ଚାକିରି କରି କେତେ ବାଟ ଆଗେଇଲେଣି, ଆଉ ତୁ କୁଳାଙ୍ଗା ଖାଲି ବସିଛୁ। ଆଉ ପୁଣି ତାପରେ କହୁଛୁ ବାବୁ ସ୍ତ୍ରୀକି ଚଳେଇବୁ କେମିତି? ବାପା ମୁଁ ଏତେ କଥା ଶୁଣିବିନି କି ମତେ ଏତେ କଥା ଶୁଣିବାକୁ ସମୟ ହିଁ ନାହିଁ। ଠିକ ଅଛି ତୁ ନ ଶୁଣୁ ମୁଁ ଚାଲି। ମୋର ଆଉ ବଳ ବୟସ ନାହିଁ। ମୁଁ ଆଉ ତତେ ପୋଷି ପାରିବିନି। ମୁଁ ଚାଲି କୋଉ ମନ୍ଦିର କି ମଠକୁ ରହିବି। ତୁ ଏଇଠି ଥା। ମନ୍ଦିର ମଠରେ ଅରୁଆ ଟିକେ ହେଲେ ହେଲା। ମୋର କଣ ହବ? ତୁ ତ ଥା, ମୁଁ ଯାଉଛି। ବାପା କଣ ସତରେ ଚାଲିଯିବେ? ସେ ଚାଲିଗଲେ ମୁଁ ଖାଇବି କଣ? ରହିବି କେମିତି? 5 ଟଙ୍କା ରୋଜଗାର କରି ଦେଖା। ସ୍ତ୍ରୀକି ଚଳେଇବୁ କେମିତି? ସତ କଥା ତ, ବାପା ଚାଲିଗଲେ ମୁଁ ଖାଇବାକୁ ପାଇବି, ସ୍ତ୍ରୀକି କେମିତି ଚଳେଇବି? ନା, ମତେ ଯେମିତି ହେଲେ ବାପାଙ୍କୁ ଅଟକାଇବାକୁ ପଡ଼ିବ, ଯେମିତି ବି ହଉ। ବାପା ବାପା ମୁଁ ତମ ପାଖରେ ରହିବି। ତମେ ମତେ ଛାଡ଼ି ଯାଅନି, ମୁଁ କଥା ଦେଉଛି। ମୁଁ ଆଜିଠୁ ଚାକିରି କରିବି। ପ୍ଲାନ୍ଟା ତାହେଲେ ଠିକ କାମ କରିଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।